ମୁଁ ସମ୍ବଲପୁର ମହାନଦୀ କୂଳରେ ଗଢ଼ି ଉଠିଥିବା ଏକ ସୁନ୍ଦର ସହର। ପ୍ରିୟ ମୁଖ୍ୟମନ୍ତ୍ରୀ ହୀରାକୁଦ ବନ୍ଧ ବିସ୍ଥାପିତଙ୍କୁ ଜମି ପଟ୍ଟା ଦେଇ ସେମାନଙ୍କ ଦୁଃଖ ଦୂର କରିଛନ୍ତି। ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଗାଁ ଗାଁକୁ ପହଞ୍ଚିଛି ପାଇପ୍ ପାଣି। ମୋର ଇଷ୍ଟଦେବୀ ମା ସମଲେଶ୍ୱରୀ ଦେବୀ ପୀଠକୁ ଭବ୍ୟ ରୂପ ଦେଇଛି ସମଲେଇ ପ୍ରକଳ୍ପ। 2.5 କିଲୋମିଟର ବିଶିଷ୍ଟ ପଶ୍ଚିମ ଓଡ଼ିଶାର ସବୁଠୁ ଲମ୍ବା ସପ୍ନେ ବ୍ରିଜ୍ ସଂଯୋଗ କରିଛି ସମ୍ବଲପୁରର ରେଙ୍ଗାଲି ସହିତ ଝାରସୁଗୁଡ଼ାର ଲଖନପୁରକୁ। ଜୁଜୁମୁରା ସ୍ଥିତ ଅତ୍ୟାଧୁନିକ ହକି ଟ୍ରେନିଂ ସେଣ୍ଟର ସୁଦୃଢ଼ କରିବ କ୍ରୀଡ଼ା ଭିତ୍ତିଭୂମି। ଲକ୍ଷ୍ମୀ ଟକିଜ୍ ଫ୍ଲାଏଓଭର ଦୂର କରିଛି ଟ୍ରାଫିକ୍ ସମସ୍ୟା। ମୋ ବସଷ୍ଟାଣ୍ଡ ଯାତାୟାତକୁ ସୁବିଧା କରିଛି। ବିଜୁ ଏକ୍ସପ୍ରେସୱେ କେଜ୍ ପ୍ରଣାଳୀରେ ମାଛ ଓ କଙ୍କଡ଼ା ଚାଷ, କଞ୍ଚାଲଙ୍କା ନର୍ସରୀ ଭଳି ପ୍ରକଳ୍ପ ମଧ୍ୟମ ଏବଂ ବୃହତ୍ ଶିଳ୍ପକୁ ପ୍ରୋତ୍ସାହନ ଦେଇଛି। ଆଜି ବଡ଼ ବଡ଼ କଳକାରଖାନା ମୋ ଜିଲ୍ଲାରେ ତିଆରି ହୋଇଛି ଆଉ ଲୋକମାନେ ରୋଜଗାର ପାଇଛନ୍ତି। ସମ୍ବଲପୁର ଆଗେଇ ଚାଲିଛି ପ୍ରଗତି ପଥରେ।